ରୁଷର S-400 କ୍ଷେପଣାସ୍ତ୍ରର ପ୍ରତୀକ୍ଷା ଶେଷ। ନିମିଷକ ମଧ୍ୟରେ ଶେଷ ହେବ ଶତ୍ରୁ ପକ୍ଷର କ୍ଷେପଣାସ୍ତ୍ର। ପାକିସ୍ତାନ ଓ ଚୀନର ବଢ଼ିବ ଚିନ୍ତା। ଆଗାମୀ ଡିସେମ୍ବର ମାସ 15 ସୁଦ୍ଧା ଭାରତକୁ ରୁଷର ବହୁ ଚର୍ଚ୍ଚିତ S-400 କ୍ଷେପଣାସ୍ତ୍ର ସିଷ୍ଟମ ମିଳିବାର ସମ୍ଭାବନା ରହିଛି। ଏହି କ୍ଷେପଣାସ୍ତ୍ର ଦ୍ୱାରା ଭାରତର ସୁରକ୍ଷା ବ୍ୟବସ୍ଥା ଅଭେଦ୍ୟ ହୋଇଯିବ। 2016 ମସିହା ଅକ୍ଟୋବର 15 ଏହି କ୍ଷେପଣାସ୍ତ୍ର ସିଷ୍ଟମ ପାଇଁ ଭାରତ ରୁଷ ମଧ୍ୟରେ ବୁଝାମଣା ହୋଇଥିଲା। ଉଭୟ ଦେଶ ମଧ୍ୟରେ ଏହାକୁ ନେଇ 40,000 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ଉଭୟ ଦେଶ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ 5 ବର୍ଷ ମଧ୍ୟରେ ଏହି ସିଷ୍ଟମ ଭାରତକୁ ମିଳିବାର ଥିଲା ଓ ଏହି କ୍ରମରେ ଏବେ ଏହା ଭାରତକୁ ମିଳିବାକୁ ଯାଉଛି। ଏହି କ୍ଷେପଣାସ୍ତ୍ର ସିଷ୍ଟମକୁ ନେଇ ଭାରତର ଶତ୍ରୁମାନଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଆମେରିକା ମଧ୍ୟ ଭାରତ ଉପରେ ସିଷ୍ଟମକୁ ନ ନେବା ପାଇଁ ବାରମ୍ବାର ଚାପ ପ୍ରୟୋଗ କରିବାରେ ଲାଗିଛି। ଏହି ରିପୋର୍ଟରେ ଆମେ ଜାଣିବା ଯେ ଏହି କ୍ଷେପଣାସ୍ତ୍ର ସିଷ୍ଟମର କ'ଣ କ'ଣ ବିଶେଷତ୍ୱ ରହିଛି, ଏହା ଭାରତୀୟ ସେନାରେ ସାମିଲ ହେବା ଦ୍ୱାରା କ'ଣ ଫରକ ପଡ଼ିବ, ଭାରତୀୟ ସେନା କେତେ ଶକ୍ତିଶାଳୀ ହେବ। ଏହାର ପୁରା ନାମ S-400 ଟ୍ରାୟମ୍ଫ, ଯାହା ନାଟୋ ଦେଶମାନଙ୍କରେ SA-21 ଗ୍ରୋଲର ନାମରେ ନାମିତ। ରୁଷ ଦ୍ୱାରା ବିକଶିତ ଏହି ମିସାଇଲ ସିଷ୍ଟମ ଭୂମିରୁ ଆକାଶ ମାର୍ଗରେ ଆକ୍ରମଣ କରିପାରେ। ଏହି ମିସାଇଲ ଡିଫେନ୍ସ ସିଷ୍ଟମକୁ ବିଶ୍ୱର ସବୁଠାରୁ ବିପଜ୍ଜନକ ହତିଆର ବୋଲି ମନେ କରାଯାଏ। ଏହା ଶତ୍ରୁ ପକ୍ଷର ଆକାଶ ମାର୍ଗର ଆକ୍ରମଣକୁ ବିଫଳ କରିବାରେ ସକ୍ଷମ। ଭାରତୀୟ ସେନାରେ ଏହା ସାମିଲ ହେବା ପରେ ସୀମାର ସୁରକ୍ଷା ବଢ଼ିବା ସହ ଆକ୍ରମଣ ବିପଦ ମଧ୍ୟ କମ୍ ହୋଇଯିବ। ଏହି ସିଷ୍ଟମ କୌଣସି ପ୍ରକାର ସମ୍ଭାବିତ ଆକାଶ ମାର୍ଗର ଆକ୍ରମଣ ସମ୍ପର୍କରେ ଆଗରୁ ସୂଚନା ପାଇଯାଏ। ଏହାଦ୍ୱାରା ଶତ୍ରୁର ଉଦ୍ଦେଶ୍ୟ ବିଷୟରେ ଆଗରୁ ଜଣା ପଡ଼ିଯାଏ ଓ ସେନା ସହଜରେ ସତର୍କ ହୋଇଯାଇଥାଏ। ଏହି ମିସାଇଲ ସିଷ୍ଟମ ଜରିଆରେ ଏକାସଙ୍ଗେ 36 ଲକ୍ଷ ଉପରେ ଟାର୍ଗେଟ କରାଯାଇପାରେ। ଏହାକୁ 5 ମିନିଟ ମଧ୍ୟରେ ମୁତୟନ କରାଯାଇପାରେ। ଏହାକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସହଜରେ ନିଆଯାଇପାରେ। ଏହି ମିସାଇଲ ସିଷ୍ଟମ ଅତ୍ୟାଧୁନିକ ରାଡରରେ ସଜ୍ଜିତ। ଏଥିରେ ଲାଗିଥିବା ଅତ୍ୟାଧୁନିକ ରାଡର 600 କିଲୋମିଟର ଯାଏଁ ଲକ୍ଷ୍ୟକୁ ଦେଖିପାରେ ଓ ଏହାକୁ ନଷ୍ଟ କରିପାରେ। ସାଟେଲାଇଟ୍ ସହ କନେକ୍ଟ ହୋଇଥିବା କାରଣରୁ ଏହାକୁ ଜରୁରୀ ସିଗ୍ନାଲ ଓ ସୂଚନା ତୁରନ୍ତ ମିଳିଯାଇଥାଏ। ବନ୍ଦନା ରାୟଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।